গীত সংহি ন পূ সন্তকৰণৰে সদা প্ৰভৰ ধন্যবাদ কৰি মই তুমাৰ আশ্চৰ্য ক্ৰিয়া সকল বৰ্ণনা কৰি মই তুমঠেৰে আনন্দ বা উল্লাস কৰি হে সৰ্বপৰিষ্ঠ মই তুমনাম উদ্দেশ্যৰে প্ৰশংসা গান কৰি মহ ফেৰি যাবলৈ তুম সাক্ষাৎৰে ঝুণ্টি পি বিনষ্ট হোৱে কাৰণ তুমি মৰৰ বিচাৰো বিবাদ নিষ্পন্ন কৰিছ তুমি সিংহাসন বসি ধর্মবিচার করেছ তুমি গোষ্ঠ মানুষ অনুযোগ করেছ তুমি দুষ্ট মানুষ সংহার তুমি অনন্ত অনন্তকাল নিমন্তে সে নাম লিভাই দিয়েছ শত্রু মানে শেষ পাইছ সদা কা উচ্ছিন্ন হয়ে অনেক নগর মানুষ উৎপাটন করছ সেমান স্মরণ সুদ্ধা লুপ্ত হয়েছি। মাত্র সদা প্রভু অনন্তকালে উপবিষ্ট সে বিচারার্থে ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ ସେ ନ୍ୟାୟରେ ଗସ୍ୟମାନଙ୍କର ବିଚାର ସାଧନ କରିବେ ମଧ୍ୟ ସଦାପ୍ରଭୁ ଉପଦ୍ରବଗ୍ରସ୍ତମାନଙ୍କ ନିମନ୍ତେ ଉଚ୍ଚ ଦୁର୍ଗ ହେବେ ସଙ୍କଟ ସମୟରେ ଉଚ୍ଚ ଦୁର୍ଗ ହେବେ ଯେଉଁମାନେ ତୁମ୍ଭ ନାମ ଜାଣନ୍ତି ସେମାନେ ତୁମ୍ଭାରେ ବିଶ୍ୱାସ କରିବେ କାରଣ ହେ ସଦାପ୍ରଭୁ ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ ସିଓନ ନିବାସୀ ସଦାପ୍ରଭୁଙ୍କର ପ୍ରଶଂସା ଗାନ କର ଗୋଚମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସବୁ ପ୍ରଚାର କର କାରଣ ଯେ ରକ୍ତପାତ୍ର ଅନୁସନ୍ଧାନ କରନ୍ତି ସେ ସେମାନଙ୍କୁ ସ୍ମରଣ କରନ୍ତି ସେ ଦୁଃଖୀମାନଙ୍କର କ୍ରନ୍ଦନ ବିସ୍ତୃତ ହୁଅନ୍ତି ନାହିଁ ହେ ସଦା ପ୍ରଭୁ ହେ ମୃତ୍ୟୁ ଦ୍ୱାରରୁ ମୋହର ଉଠାଇବା କର୍ତ୍ତା ମୋ ପ୍ରତି ଦୟାକର ମୁଁ ଘୃଣାକାରୀମାନଙ୍କଠାରୁ ଯେଉଁ କ୍ଲେଶ ଭୋଗ କରେ ତହିଁ ପ୍ରତି ଦୃଷ୍ଟିକର ତହିଁରେ ମୁଁ ତୁମ୍ଭର ସକଳ ପ୍ରଶଂସା ପ୍ରକାଶ କରିବି ସିଓ ନ କନ୍ୟାର ନଗର ଦ୍ୱାରରେ ମୁଁ ତୁମ୍ଭକୃତ ପରିତ୍ରାଣର ଉଲ୍ଲାସ କରିବି ଗୋଷ୍ଠମାନେ ଆପଣମାନଙ୍କ ଚୋରା ଗର୍ତ୍ତରେ ମଗ୍ନ ହୋଇଅଛନ୍ତି ସେମାନେ ଗୋପନରେ ଯେଉଁ ଜାଲ ପାତିଥିଲେ ତହିଁରେ ସେମାନଙ୍କର ନିଜ ପାଦ ଧରାଯାଇଅଛି ସଦାପ୍ରଭୁ ଆପଣାର ପରିଚୟ ଦେଇଅଛନ୍ତି ସେ ବିଚାର ସାଧନ କରିଅଛନ୍ତି ଦୁଷ୍ଟ ନିଜ ହସ୍ତର କର୍ମ ପାଶରେ ବଧ ହୋଇଅଛି ଦ ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀମାନେ ପରମେଶ୍ୱରଙ୍କୁ ପାସରନ୍ତି ସେ ସମସ୍ତେ ପାତାଳକୁ ଚାଲିଯିବେ କାରଣ ଦିନହୀନ ସର୍ବଦା ବିସ୍ତୃତ ନହିବ ଅବା ଦରିଦ୍ରର ପ୍ରତ୍ୟାଶା ସର୍ବଦା ବିନଷ୍ଟ ନହିବ ହେ ସଦାପ୍ରଭୁ ଉଠ ମନୁଷ୍ୟକୁ ପ୍ରବଳ ହେବାକୁ ଦିଅ ନାହିଁ ଗୋଷ୍ଠମାନେ ତୁମ୍ଭ ସାକ୍ଷାତରେ ବିଚାରିତ ହେନ୍ତୁ ହେ ସଦା ପ୍ରଭୁ ସେମାନଙ୍କୁ ଭୟଗ୍ରସ୍ତ କର ଗୋଷ୍ଠମାନେ ଆପଣମାନଙ୍କୁ ମନୁଷ୍ୟ ମାତ୍ର ବୋଲି ଜାଣନ୍ତୁ